ନମସ୍କାର, ଓଡ଼ିଆ ହେଲ୍ଥ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଅନ୍ତୁ ହଳଦୀ ପାଣି, ଦୂର ହେବ ଅନେକ ସମସ୍ୟା। ହଳଦୀରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଏଥିରେ ଅନେକ ପୋଷକ ତତ୍ତ୍ୱ, vitamin C, potassium, zinc, calcium, protein ଆଦି ରହିଛି, ଯାହା ଶରୀରକୁ ଅନେକ ରୋଗରୁ ଦୂରେଇ ରଖିଥାଏ। ହଳଦୀ ନିଜ ଖାଦ୍ୟରେ ବିଭିନ୍ନ ଉପାୟରେ ସାମିଲ କରିପାରିବେ। ମାତ୍ର ହଳଦୀ ପାଣି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଦିନର ଆରମ୍ଭ ହଳଦୀ ପାଣିରୁ ଆରମ୍ଭ କଲେ ଅନେକ ଚମତ୍କାରୀ ଲାଭ ମିଳିଥାଏ। ଏହାର ସେବନ ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା, ପାଚନଜନିତ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ହଳଦୀରେ ଅନେକ ଔଷଧୀୟ ଗୁଣ ରହିଛି। ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏହାର ନିୟମିତ ରୂପରେ ସେବନ କଲେ ଶରୀରରୁ ଅନେକ ସଂକ୍ରାମକ ରୋଗ ଦୂରେଇ ରହିଥାଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥିଲେ ହଳଦୀ ସେବନ ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଏଥିପାଇଁ ଆପଣ ଏକ ଗ୍ଲାସ୍ କ୍ଷୀରରେ ହଳଦୀ ମିଶାଇ ସେବନ କରନ୍ତୁ। ହଳଦୀ ପାଚନ ତନ୍ତ୍ରକୁ ସୁସ୍ଥ ରଖିବା ସହ ସୁଚାରୁ ରୂପେ ଖାଦ୍ୟ ହଜମ କରିବାରେ ସହାୟକ ହୋଇଥାଏ। ଏହା ପାଚନ ତନ୍ତ୍ରକୁ ମଜବୁତ ରଖିଥାଏ। ଏହା ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରିଥାଏ। ପାଚନ ତନ୍ତ୍ରକୁ ସୁସ୍ଥ ରଖିବା ପାଇଁ ହଳଦୀର ନିଶ୍ଚୟ ସେବନ କରନ୍ତୁ। ଏହା ସହ ଓଜନ ହ୍ରାସ ପାଇଁ ମଧ୍ୟ ହଳଦୀ ପାଣି ନିଶ୍ଚୟ ପିଅନ୍ତୁ। ତ୍ୱଚାକୁ ସୁନ୍ଦର ଓ ଉଜ୍ଜଳ କରିବା ପାଇଁ ହଳଦୀ ବେଶ୍ ଫଳପ୍ରଦ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ତ୍ୱଚାକୁ ସୁସ୍ଥ ରଖିବା ସହ କୁଞ୍ଚନ ଆସିବାକୁ ରୋକିଥାଏ। ନିୟମିତ ହଳଦୀ ପାଣି ପିଇବା ଦ୍ୱାରା ତ୍ୱଚାର ଚମକ ବୃଦ୍ଧି ପାଇବା ସହ ଯୁବା ବୟସ ବଜାୟ ରହିଥାଏ। ତେବେ କିପରି ପ୍ରସ୍ତୁତ କରିବେ ହଳଦୀ ପାଣି, ସେ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ହେଲ୍ଥ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା କିପରି ପ୍ରସ୍ତୁତ କରିବେ ହଳଦୀ ପାଣି। ଏକ ପାତ୍ରରେ ଏକ କପ୍ ପାଣି ଉଷୁମ କରନ୍ତୁ। ଅନ୍ୟ ଏକ କପ୍ରେ ଅଳ୍ପ ହଳଦୀ ଓ ଅଳ୍ପ ଲେମ୍ବୁ ରସ ମିଶାନ୍ତୁ। ଏବେ ଏଥିରେ ଉଷୁମ ପାଣି ମିଶାନ୍ତୁ। ନିଜ ପସନ୍ଦ ମୁତାବକ ଅଳ୍ପ ମହୁ ମଧ୍ୟ ମିଶାଇ ପାରିବେ। ନିୟମିତ ଏହି ହଳଦୀ ପାଣିର ସେବନ କରିପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ହଳଦୀର କିଛି ଚମତ୍କାରିତା ଗୁଣ। ଆଜି ପାଇଁ ଏତିକି। ନମସ୍କାର।